ଆମେ ଅନେକ ସମୟରେ ଟିଭି ଓ ଖବରକାଗଜରେ ଭଲ କାମ କରୁଥିବା ବିଧାୟକ ଓ ରାଜନେତାମାନଙ୍କୁ ଦେଖିଥାଉ। କିନ୍ତୁ ଏବେ ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଜଣେ ଏପରି ବିଧାୟକ ଅଛନ୍ତି, ଯିଏ ଅକ୍ଲାନ୍ତ ପରିଶ୍ରମ କରୁଛନ୍ତି। ସେ କେଉଁଠି ଯିବାକୁ ଅମଙ୍ଗ ନୁହନ୍ତି, କାହାରି ସାହାଯ୍ୟ କରିବାକୁ ମନା କରନ୍ତି ନାହିଁ, ଆଉ କୌଣସି ଦିନ ବିଶ୍ରାମ ନେବା ପାଇଁ ତାଙ୍କୁ ଦେଖାଯାଏ ନାହିଁ। ଛତ୍ରପୁରର ଏହି ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏପରି ଅସାଧାରଣ ରାଜନେତାଙ୍କୁ ଜନତା ବହୁତ ଦିନ ପରେ ଦେଖିଛନ୍ତି। ହୁଏତ ତାଙ୍କର ରାଜନୈତିକ ଅଭିଜ୍ଞତା କମ୍ ହୋଇପାରେ, କିନ୍ତୁ ଜନତାଙ୍କ ମନ ଜିଣିବାରେ ସେ ସର୍ବପ୍ରଥମ। ତାଙ୍କର ନିର୍ମଳ ମନ, ନିସ୍ୱାର୍ଥ ଚିନ୍ତାଧାରା ଓ ଅହଙ୍କାରହୀନ କଥାବାର୍ତ୍ତା ତାଙ୍କୁ ଜନତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ସେ ଜଣେ ସୁନ୍ଦର ଚରିତ୍ରର ଅଧିକାରୀ, ଯିଏ ସତ୍ୟ ଓ ନ୍ୟାୟ ପଥରେ ଅଟଳ ରହି ଜନସେବାରେ ନିଜକୁ ସମର୍ପିତ କରିଛନ୍ତି। ଏହିପରି ବ୍ୟକ୍ତିତ୍ୱ ହିଁ ପ୍ରକୃତ ଜନପ୍ରତିନିଧି ଭାବେ ଗଣାଯାଇପାରନ୍ତି। ଛତ୍ରପୁରର ଏହି ବିଧାୟକ ଜଣେ ଅତ୍ୟନ୍ତ ଉତ୍କୃଷ୍ଟ ଓ ନିଷ୍ଠାପର ବ୍ୟକ୍ତି, ଯାହାଙ୍କ ନିସ୍ୱାର୍ଥ ସେବା ଓ ଜନମାନସରେ ସମର୍ପଣ ସମସ୍ତଙ୍କ ପାଇଁ ପ୍ରେରଣା।